ପରିଣତ ବୟସରେ ମଧ୍ୟ କେନ୍ଦୁଝର ସହରରୁ ଆସି ଝୁମ୍ପୁରାର ଏହି ମଣ୍ଡପରେ ମାଆଙ୍କ ମୂର୍ତ୍ତି ଗଢ଼ିବାକୁ ରୋକିପାରି ନାହାନ୍ତି ପଦ୍ମଶ୍ରୀ ମାଗୁଣୀ ଚରଣ। ନିଜେ ସବୁ କାର୍ଯ୍ୟ କରିପାରୁନଥିବା ବେଳେ ମଧ୍ୟ ତାଙ୍କ ସହଯୋଗୀଙ୍କ ସହାୟତାରେ ସେ ମାଆଙ୍କ ମୃଣ୍ମୟୀ ମୂର୍ତ୍ତି ଗଢ଼ିବାରେ ଲାଗିପଡ଼ିଛନ୍ତି। ମା ଜଗଜନନୀ ଦୁର୍ଗାଙ୍କର ମାଟି ଉଠାଣ କାର୍ଯ୍ୟ ପାଖରୁ ଜୋରସୋରରେ କାର୍ଯ୍ୟ ଚଳାଇଛନ୍ତି। ବର୍ତ୍ତମାନ ମାଆଙ୍କର ମାଟି ଲେପ କାର୍ଯ୍ୟ ଚାଲିଛି। ସବୁ ବର୍ଷ ଭଳି ସମାନ ମୂର୍ତ୍ତି ପ୍ରସ୍ତୁତି କରାଯିବ। ମା ଦୁର୍ଗତୀ ନାସିନୀ ଯୁବ ସଂଘ ଦ୍ୱାରା 1974 ଆରମ୍ଭ ହୋଇଥିବା ପୂଜା ଏବେ ସୁବର୍ଣ୍ଣ ଜୟନ୍ତୀ ପାଳନ କରିଥିବା ବେଳେ କମିଟି ସଦସ୍ୟମାନେ ବେଶ୍ ଉତ୍ସାହିତ ସହ କାର୍ଯ୍ୟକୁ ଆଗେଇ ନେଉଛନ୍ତି। ଏହି ପୂଜା କମିଟି ପକ୍ଷରୁ ଏକ ମାସ ପୂର୍ବରୁ ତୋରଣ ଓ ଟେଣ୍ଟ ନିର୍ମାଣ କାର୍ଯ୍ୟ କରାଯାଉଛି। 36 ବର୍ଷ କଲା ପରେ ମୁଁ ଏଠୁ କହିଥିଲି ଏଇ ବର୍ଷ ତାଙ୍କର ସ୍ୱର୍ଣ୍ଣଜୀ ବୋଲି କରୁଛନ୍ତି ବୋଲିକରି କହିଲେ ଚାଲ ତୁମେ ଆରମ୍ଭ କରିଛ ତୁମେ ପୁରା କରିବ ଆଉ ସ୍ୱର୍ଣ୍ଣଜୀ ବୋଲି ପାଇଁ ମୂର୍ତ୍ତି ଅନ୍ୟ କାରିଗର ତିଆରି ପାରିବେନି। 50 ବର୍ଷ ତ ଯେଉଁ ମୁଁ ଆରମ୍ଭ କରିଥିଲି ସିଏ ତ ସେ ଆନନ୍ଦ ଆନନ୍ଦ ଝୁମ୍ପୁରାଟା ଯେତେବେଳେ ମୂର୍ତ୍ତି ପୂଜା ହେଇକି ଯେତେବେଳେ ସବୁ ହେଇଗଲା ଝୁମ୍ପୁରାଟା ଆନନ୍ଦ ହେଇଗଲା ମୁଁ ଏକା ନାହିଁ ହେଇଥିଲା ଆନନ୍ଦ କହି ଜଗନ୍ନାଥ ଦାସ ମୂଳଟି ଅତି ବିଶ୍ୱାସ ବିଶ୍ୱାସ ସବୁ କାମ ଆଉ ପ୍ରଥମ ଯେ ଭାଗବତ ଧାଡ଼ି ନମଇ ନୃସିଂହ ଚରଣ ପରମ ଅନାଧିକାରଣ ଏ ମଣିଷ ନଈ ଯା ନଈ ଯା ଏମିତି ଏମିତିକୁ ଛାତି ଫୁଲି କଥାବାର୍ତ୍ତା କର ନେଇ ଟିକେ ନଈକି କଥାବାର୍ତ୍ତା କର ତେଣୁ ନମଇ ନୃସିଂହ ଚରଣ ପରମ ଅନାଧିକାରଣ। ଝୁମ୍ପୁରାର ମା ଦୁର୍ଗତୀ ନାସିନୀ ଯୁବ ସଂଘ ଦ୍ୱାରା ଆୟୋଜିତ ହେଉଥିବା ଦୁର୍ଗାପୂଜା ଚଳିତ ବର୍ଷ ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବ ପାଳନ କରିବାକୁ ଯାଉଛି। ଏଥିପାଇଁ ଚଳିତ ବର୍ଷ ଯୁବ ସଂଘ ପକ୍ଷରୁ 6 ଦିନ ଧରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ଏହି 6 ଦିନ ଧରି ଜିଲ୍ଲା ତଥା ରାଜ୍ୟର ବିଭିନ୍ନ ଲୋକକଳା ଲୋକନୃତ୍ୟ ପରିବେଷଣ କରିବା ସହ ଜିଲ୍ଲାର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା ବ୍ୟକ୍ତିବିଶେଷ ଓ କାରିଗରଙ୍କୁ ସମ୍ମାନିତ କରିବା ପାଇଁ କମିଟି ପକ୍ଷରୁ ସ୍ଥିର କରାଯାଇଛି। ଏହି ଜୟନ୍ତୀ ପାଇଁ ମୀନାବଜାରଠାରୁ ଆରମ୍ଭ କରି ଯାତ୍ରା କାର୍ଯ୍ୟକ୍ରମ କରିବା ପାଇଁ ଯୋଜନା କରିଛନ୍ତି ଆୟୋଜକମାନେ। ଏହାସହ ଓଡ଼ିଆ ସିନେ ଜଗତର ନାୟିକାମାନେ ମଧ୍ୟ ଏହି ମଞ୍ଚ ଉପରେ ଉପସ୍ଥିତ ରହି ସାଂସ୍କୃତିକ ସନ୍ଧ୍ୟାକୁ ବେଶ୍ ଉତ୍ସାହିତ କରିବେ ବୋଲି କମିଟି ପକ୍ଷରୁ ସ୍ଥିର କରାଯାଇଛି। ଦୁର୍ଗାପୂଜା ସମେତ ସମସ୍ତ କାର୍ଯ୍ୟକ୍ରମର ବ୍ୟୟବରାଦ 55 ଲକ୍ଷ ଥିବାବେଳେ ତୋରଣ ଓ ଟେଣ୍ଟ ପାଇଁ 20 ଲକ୍ଷ ଟଙ୍କା, 6 ଦିନ ଧରି ହେବାକୁ ଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ଓ ସମ୍ବର୍ଦ୍ଧନା ଉତ୍ସବ ପାଇଁ 5 ଲକ୍ଷ, ମୂର୍ତ୍ତି ଓ ଜରି ଡେକୋରେସନ ତଥା ଭିତର ସାଜସଜ୍ଜା ପାଇଁ 10 ଲକ୍ଷ ଟଙ୍କା ବ୍ୟୟବରାଦ ରଖାଯାଇଥିବା ପ୍ରକାଶ କରିଛନ୍ତି କମିଟିର ସଭାପତି ଶଶିଭୂଷଣ ସାହୁ। ମାଆଙ୍କର ଶ୍ମଶାନ ଘାଟରୁ ବିଧିପୂର୍ବକ ମାଟି ମନ୍ଦିରରେ ପହଞ୍ଚି ସାରିଲା ପରେ ଆମେ ସେଦିନ ହିଁ ପ୍ଲାନିଂ କଲୁ ଟୋଟାଲି, ମାନେ ପ୍ଲାନିଂର ପୂର୍ଣ୍ଣ ରୂପରେଖା ଦେଲୁ ଯେ ଆମେ ଏ ବର୍ଷ ସୁବର୍ଣ୍ଣ ଜୟନ୍ତୀ ପାଳନ କରିବୁ, ବଜେଟ୍ ରହିବ 55 ଲକ୍ଷ ଟଙ୍କା। ଝୁମ୍ପୁରା ପଞ୍ଚାୟତର ଏମିତି ଗୋଟିଏ ବି ପରିବାର ବାକି ନାହିଁ ଯିଏକି ମାଆଙ୍କ ପୂଜା ସହିତ ଜଡ଼ିତ ନୁହେଁ, ସମସ୍ତେ ଜଡ଼ିତ। ପ୍ରଥମ ଦିନ ପାଖରୁ ହିଁ ଆମେ ରଖିଲୁ 20ରୁ 26 ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ ବିଜୟାଦଶମୀ ଆସୁଛି 24 ତାରିଖ। 24 ତାରିଖ ଆମେ ସମ୍ବର୍ଦ୍ଧନା ଉତ୍ସବ ଗୋଟେ ରଖିଛୁ, ଆଉ 6 ଦିନ ଗୋଟେ ଅଛି କୃଷ୍ଣ ଲୀଳା, ତାପରେ ଆପଣଙ୍କର ଛଉ ନୃତ୍ୟ ଅଛି, ଓଡ଼ିଶୀ ଅଛି, ଚାଙ୍ଗୁ ନୃତ୍ୟ ଅଛି, ଝୁମର ଅଛି, ସାନ୍ତାଳୀ ନୃତ୍ୟ ଅଛି, କେନ୍ଦୁଝର କଲଚର ସଂସ୍କୃତିକୁ ଆମେ ସ୍ଥାନିତ କରିଛୁ ଏଠି। ଆମର ଦୀର୍ଘ 50 ବର୍ଷ ଏ ବର୍ଷ ପୂର୍ଣ୍ଣ ହେବା ପାଇଁ ଯାଉଛି। ମୂର୍ତ୍ତି ଆମର ତ ଆଗରୁ ମାଗୁଣୀ ବାବୁ ବନାଉଥିଲେ, ମଝିରେ କିଛି ଦିନ ଲୋକ ବସି ବନେଇଥିଲେ, କିନ୍ତୁ ଏ ବର୍ଷ 50 ବର୍ଷ ପୂର୍ତ୍ତି ହିସାବ ପୂର୍ଣ୍ଣ ହେଉଥିବା ସମୟରେ ଯାହା ମାଆଙ୍କ ଆଶୀର୍ବାଦରୁ ପୁଣି ଆମେ ମାଗୁଣୀ ବାବୁଙ୍କୁ ମୂର୍ତ୍ତି ବନେଇବା ପାଇଁ ଏ ବର୍ଷ ପାଇପାରିଛୁ ତାଙ୍କର, ତ ଏଇଟା ଆମକୁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛୁ। ଆମର ମାଆଙ୍କର 6ଷ୍ଠ ଦିନରୁ ତ ବେଲବରଣ ହୁଏ, 7ମ ଦିନରୁ ହିଁ ଆମର ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଏ। 7ମୀ 8ମୀ 9ମୀ 10ମୀ ଏଇ 4 ଦିନ ସବୁଦିନ ଆମର ପ୍ରସାଦ ବଣ୍ଟନ ବହୁତ ଶୃଙ୍ଖଳିତ ଭାବରେ ଆମର ପିଲାମାନଙ୍କର ସମସ୍ତଙ୍କର ସହଯୋଗ ଗ୍ରାମବାସୀଙ୍କର ସହଯୋଗରେ ବହୁତ ଭଲ ଭାବରେ ପ୍ରସାଦ ବଣ୍ଟନ କରାଯାଏ। ପ୍ରଥମ ବର୍ଷ ପୂଜା ବେଳକୁ ଦୁଃଖବନ୍ଧୁ ବେହେରା ଥିଲେ, ସିଏ ଆମକୁ ଫୁଲ୍ ସପୋର୍ଟ କରୁଥିଲେ, କିନ୍ତୁ କିଛି ମାନେ ଆମକୁ ବିରୋଧ ବି କରୁଥିଲେ ଯଦ୍ୱାରା କି ଆମକୁ ଟିକେ କଷ୍ଟିଆ ହେଉଥାଏ, କିନ୍ତୁ ମୁଁ ଭାବୁଛି ବର୍ତ୍ତମାନ 50 ବର୍ଷ ପରେ ତାଙ୍କ ବିରୋଧାଭାସ ହିଁ
ଆମକୁ ଦୁର୍ଗା ପୂଜା ମାଙ୍କ ପୂଜା କରିବା ପାଇଁ ପ୍ରେରଣା ଯୋଗାଇ ଦେଲା। ଆସ୍ତେ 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 1980 ପର୍ଯ୍ୟନ୍ତ ପଳାଇଲା। ସେତେବେଳେ ହେଉଛି 1980ରେ ଆମର ଚନ୍ଦ୍ରଶେଖର ରାମ ବୁଚୁବାବୁ ପ୍ରେସିଡେଣ୍ଟ ହେଲେ ଦୁର୍ଗା କମିଟିର। ତାଙ୍କ ଟାଇମ୍ରେ 1980ରୁ 2019 ପର୍ଯ୍ୟନ୍ତ 1980ରୁ 2019 ପର୍ଯ୍ୟନ୍ତ ଏଇ ଯେଉଁ ଟେନରଟା 36 ବର୍ଷ ଏ ଟେନରଟାରେ ଅଭୂତପୂର୍ବ ଉନ୍ନତି ଦୁର୍ଗା କମିଟିର ହେଲା। ତା ମାନେ ଗୋଟେ କଲ୍ୟାଣ ମଣ୍ଡପ 5 କୋଟି ଟଙ୍କା ଖର୍ଚ୍ଚ ହେଇକି ହେଲା। ଗୋଟେ ପୋଖରୀ କିଣା ହେଇକି ତାକୁ ପୋତା ହେଇକି ସେଇଟା ଗୋଟେ 4-5 ଏକର ଲ୍ୟାଣ୍ଡ ବାହାରି ପଡ଼ିଲା, ଯେଉଁଟାକି ବର୍ତ୍ତମାନ ମିନା ବଜାର ଫିନାଇ ବଜାର ହେଉଛି। ଆଉ ବର୍ତ୍ତମାନ 60-65ଟା ଦୋକାନ ଘର ହେଉଛି ଦୁର୍ଗା କମିଟିର ଅଛି, ଯେଉଁଟାକି 1000 ଟଙ୍କା ଲେଖା ମାସକୁ ରେଣ୍ଟ ଆସୁଛି। ଆଉ ଗୋଟେ ସୁଲଭ ଶୌଚାଳୟ ଦୁର୍ଗା କମିଟି ଦ୍ୱାରା ହେଇଛି, ଯେଉଁଟାକି ବର୍ଷକୁ 2 ଲକ୍ଷ ଟଙ୍କା ଆସୁଛି। ଆଉ ଏ ବର୍ଷ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ମହାସମାରୋହରେ ପାଳନ କରାହେଉଛି। ଆଉ ସେତେବେଳେ ପଇସା ଅଭାବ ଥିଲା କିନ୍ତୁ ମନୋଭାବ ଏକ ଥିଲା, ବର୍ତ୍ତମାନ ପଇସା ଅଛି ଟିକିଏ ମନୋଭାବ ଗୁଣା ଥିଲା ଭଳିଆ ଲାଗୁଛି। ଦଶହରା ପରେ ଭସାଣି କାର୍ଯ୍ୟକ୍ରମ ବିଶାଳ ପଟୁଆରାରେ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିବାର ଯୋଜନା ଥିବା କଥା କମିଟିର ସଦସ୍ୟ ପ୍ରକାଶ କରିଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।